ଗୁଡ୍ ମର୍ଣ୍ଣିଂ ପିଲାମାନେ। ତୁମେମାନେ ସବୁ କେମିତି ଅଛ? ଭଲ ଅଛ? ପୂର୍ବ ପାଠରେ ଆମେ ପଢ଼ିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବା ମିଶାଣ। ଆଜି ଆମେ ପଢ଼ିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ବା ଫେଡ଼ାଣ। ତୁମ ପାଖରେ ଥିଲା ଦୁଇଟି ଚକୋଲେଟ୍। ତମେ ଗୋଟିଏ ଚକୋଲେଟ୍ ଖାଇଦେଲ। ଆଉ କେତୋଟି ଚକୋଲେଟ୍ ରହିଲା? ହଁ, ଗୋଟିଏ ଚକୋଲେଟ୍। ଆଚ୍ଛା କହିଲ, ତମ ପାଖରେ ଦୁଇଟି ଆଇସ୍କ୍ରିମ୍ ଥିଲା। ସେଥିରୁ ତୁମ ଭଉଣୀ ଗୋଟିଏ ଖାଇଦେଲା। ତୁମ ପାଖରେ ଆଉ କେତୋଟି ରହିଲା? ହଁ, ଗୋଟିଏ। ଆମେ ଜାଣିଲେ 2 ଫେଡ଼ାଣ 1 ଶେଷ ମାନ 1। ସେହିପରି 9 ଫେଡ଼ାଣ 1 ଶେଷ ମାନ 8, 8 ଫେଡ଼ାଣ 1 ଶେଷ ମାନ 7, 7 ଫେଡ଼ାଣ 1 ଶେଷ ମାନ 6, 6 ଫେଡ଼ାଣ 1 ଶେଷ ମାନ 5, 5 ଫେଡ଼ାଣ 1 ଶେଷ ମାନ 4, 4 ଫେଡ଼ାଣ 1 ଶେଷ ମାନ 3, 3 ଫେଡ଼ାଣ 1 ଶେଷ ମାନ 2, 2 ଫେଡ଼ାଣ 1 ଶେଷ ମାନ 1। ଏହିପରି ଲେଖିବ।